ଆଉ କ'ଣ ମାଛ ଭଜା କେତେ ଦୂର ଗଲା? ହେଇଗଲାଣି ସବୁ ପାଖାପାଖି ନା? ହଉଛି ଆମର ମାଛ ବି ହଉନି। ଏଇ ଯେଉଁ ମସଲା ଅଛି ଆମର ସୋରିଷ ମସଲା, ଏଥିରେ ଜିରା, ସୋରିଷ, ଲଙ୍କା, ଟମାଟର, ପିଆଜ, ଅଦା, ରସୁଣ ସବୁ କଟା ହେଇଛି। ଏଇଥିରେ ଆମେ ମିଶାଇଦେବା। ଏଥିରେ ତ ଲୁଣ ହଳଦୀ ଆଗରୁ ପଡ଼ିଛି। ଆଉ କ'ଣ ତେଲ ଫେଲ ପଡ଼ିଲା? ହେଲା ଆମର ମସଲିଆ ମାଛ ଭଜା ହେବ। ମସଲିଆ ମାଛ ଭଜା ହବ। ହଉ ଆଉ ମସଲା ଗୋଳା ହେଇଯାଇଛି। କରିଦେ। ସିମ୍ କରିକି ଧୀରେ ଧୀରେ ଭାଜିବାକୁ ପଡ଼ିବ। ପୋଡ଼ିଯିବ ମସଲା ତ ପୋଡ଼ିବ ନିହାତି। ମସଲିଆ ଭଜା ହବ ନାଇଁ? ହଉ। ଆମର ସବୁ କ'ଣ ଖାଇବା ପାଇଁ ବଢ଼ା ହେଲାଣି? ଆମର ଏଠି ଅମୃତ ହେଉଛି, ଆଉ ଇଏ ଆମ୍ବ, ଏଇଟା ହେଲା ଆମର ତରାଇ ମାଛ ବେସର, ଡାଲି, ଆଉ ଇଏ ଆମର ଅଛି ମସଲିଆ ମାଛ ଭଜା, ଆଉ ଇଏ ଆମର ଛୋଟ ମାଛ ଭଜା ଦୁଇଟା ଦେଇଦେଇଛି ଆଉ। ହଉ ବଢ଼ିଆ ହେଇଛି ଆଉ। ଖାଇବ ଦୁଇଥର ମୋର ଖାଇବି ପଖାଳ। ହଉ ଆଉ ସକାଳ ବାଡ଼େ ଆଉ। ଆମେ ଏବେ ତେଲ ପକେଇବା। ହଁ ତେଲ ପକେଇବା। ପକେଇ ସାରିଲା ପରେ ଆମର ଏଇ ଯେଉଁ ମାଛ ହଉଛି ଆମର ମାଛ ବି ହଉନି। ଏଇ ଯେଉଁ ମସଲା ଅଛି ଆମର ସୋରିଷ ମସଲା, ଏଥିରେ ଜିରା, ସୋରିଷ, ଲଙ୍କା, ଟମାଟର, ପିଆଜ, ଅଦା, ରସୁଣ ସବୁ କଟା ହେଇଛି। ଏଇଥିରେ ଆମେ ମିଶାଇଦେବା। ଏଥିରେ ତ ଲୁଣ ହଳଦୀ ଆଗରୁ ପଡ଼ିଛି। ମିଶାଇ ଦେଇକି ଆମେ କ'ଣ କରିବା, ଆକୁ ଟିକେ ଚକୁଡ଼ି ଦେବା। ଚକୁଡ଼ି ଦେଇକି ଆମେ କ'ଣ କରିବା, ଧୀରେ ଚକୁଡ଼ି ଦେବା। ଚକୁଡ଼ି ଆମେ ଆକୁ ପିଠା ଭଳିଆ ପକାଇଦେବା। ଏଇଟା ଫୁଟିବ, ଟିକେ ଦୂରେଇକି ବସ ହେଲା। ତାପରେ ହେଲେ ଓଲଟେଇବା ଆଉ। ସିମ୍ରେ ଧୀରେ ଧୀରେ ହଉ, ନହେଲେ ପୋଡ଼ିଯିବ। ଆର ଆଇଟମ୍ ଗୋଟେ ହେଇଗଲା। ହଉ ହେଇଗଲାଣି ବିହନ। ହଁ ବିହନ ଗୋଟେ ସାଇଡ୍ ହେଇଛି ଆଉ ହେଲା। ଆଉ ଟିକେ ସିମ୍ରେ ହବ, ଟିକେ ଧୀରେ ଧୀରେ ହବ, ନହେଲେ ପୋଡ଼ିଯିବ। ଜୋର ଦେଇଦେଲେ ପୋଡ଼ିଯିବ। ହଉ ଆମେ ଏପଟେ ଗୋଟେ ଚାଲ ଆଇଟମ୍ ବନେଇବା ଆଜି। କ'ଣ ଏଇଠି ଦେଖା, ଇଏ ଆମର ହେଲା କ'ଣ, ଇଏ ଆମର ବେସର ହେଲା। ଆଜି ଆମେ ତାହେଲେ ମାଛ ବେସର ଗୋଟେ ଭାଜିବା। ଦୁଇଟା କରିବା, ବେଶୀ ନାହିଁ। ଆଉ ଗୋଟେ ମାଛ, ମାଛ ବେସର କରିବା। ଆଠରେ ବି କ'ଣ ଟିକେ ମଞ୍ଜି ରହିଯାଇଛି, ପକେଇବେ ସେଇଥିରେ ହେଲା। ଆମର ତ ହଳଦୀ ଲୁଣ ପଡ଼ିକି ଅଛି, ଖାଲି ମସଲାଟାକୁ ଦେଇଦେବା ହେଲା, ଗୋଳେଇଦେବା ହେଲା। ହଳଦୀ ଲୁଣ ପଡ଼ିଛି, ଆଉ ପକେଇବା ଦରକାର ନାହିଁ। ଖାଲି ଏଇ ମସଲାଟା ଗୋଳେଇଦେବା। ମାଛ ବେସର ଭାଜିବା। ପଖାଳ ସହିତ ଭଲ ଲାଗିବନି କି? ହେଲା। ଆଉ ଗୋଟେ ଭାଜିବା କି ତୁ ଖାଇବୁ? ବାସ ଦଉନ। ଆଉ ଗୋଟେ ଆଉ ଗୋଟେ ଭାଜିଦେବା ହେଲା। ଆଉ ଟିକେ ମସଲା ଦେଇଦେବା। ଏଥିରେ ଆମର ପିଆଜ, ଅଦା, ରସୁଣ, ଟମାଟର, କଞ୍ଚା ଲଙ୍କା, ଏଇ ଯେଉଁ କଞ୍ଚା ଲଙ୍କା ସବୁ ବଟା ହେଇଛି ହେଲା। ଏଇ ତିନୋଟି ଭାଜିବା। ସିଏ ଫେରେ ଏତେ ସୁନ୍ଦର ଟେଷ୍ଟ ଲାଗିବ। ମାମା ମାଛ ବିହନ ଭଜା ହେଇଗଲାଣି, ଏଇନା କାଟିଦେବା। ହେଇଗଲା ଆଉ ଆମେ ଏଠୁ କାଟିଦେବା ହେଲା। ଗୋଡ଼ ପୋଡ଼ ହେଇ ଦେହ ସାରା ସବୁ ପଇଲାଣି। ହଉ ରଖିଦେ। ହଉ ଆଉ କ'ଣ ତେଲ ଫେଲ ପଡ଼ିଲା? ହଁ ଇଏ ହେଲା ଆମର ମସଲିଆ ମାଛ ଭଜା ହେବ ହେଲା। ମସଲିଆ ମାଛ ଭଜା ହବ। ହଉ ଆଉ ମସଲା ଗୋଳା ହେଇଯାଇଛି। କରିଦେ। ତାକୁ ଟିକେ ସିମ୍ କରିକି ଧୀରେ ଧୀରେ ଭାଜିବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ମସଲା ତ ପୋଡ଼ିବ ନିହାତି ଆଉ। ମସଲିଆ ଭଜା ହବ ନାଇଁ? ପକେଇଲି। ହଉ ଭଜାଟା ତ ଜବରଦସ୍ତ ବାସୁଛି। ବାସିବ ଆଉ ସେଥିରେ ସୋରିଷ ତେଲ ଆଉ। ହଉ ଭଜା ହଉ। ମସଲାଟାକୁ ତା ଉପରେ ଟିକେ ଦେଇଦେବା। ଏଇଟା କ'ଣ ପଖାଳ ସାଙ୍ଗରେ ଖାଇଲେ ଭଲ ଲାଗିବ? ପଖାଳ ଖା, ଗରମ ଖା, ଯାହା ଖାଉଛ ଖା। ହଉ ଆଉ ଆମର କ'ଣ ଓଲଟା ହେଲା ଏଥର ନା କ'ଣ? ହଉ ଆଉ ମସଲିଆ ମାଛ ଭଜାଟା
ତାୱାରେ ହେଲେ ଭଲ। ହଉ ହେଲା ଆଉ। ଆଜି କ'ଣ ସବୁ ଆଇଟମ୍ ହବ? ଆଜି ଗୋଟେ ହବ ଚୁନା ମାଛ ବେସର, ଆଉ ଗୋଟେ ହବ ଏ ତ ମସଲା ଭଜା ହେଉଛି ପଖାଳରେ ଖିଆ ହବ। ଆଉ ଏଇ ମାଛ ବଡ଼ ମାଛଟା ରାତିରେ ଗୋଟେ କ'ଣ କରିବା ଆଉ। ହଉ ଆଉ। ଆମର ମାଛ କେତେ ଦୂର ଗଲା? ଆମର ମାଛ କେତେ ଦୂର ଗଲା? ହଁ ହେଇ ଆସୁଛି ଆଉ। ହଉ ଆଉ। ହଉ ଧୀରେ ଧୀରେ ହବ ନା, ଏଇ ଯେଉଁ ମସଲା ଦିଆହେଇଛି ତ ଟିକେ ଧୀରେ ଧୀରେ କରିବାକୁ ପଡ଼ିବ ଆଉ। ହଉ ଆଉ କର, ଭଲ ତ ଦେଖାଯାଉଛି, ବାସନା ବି ବଢ଼ିଆ ଅଛି। ଆମର ଲଙ୍ଗ୍ ଭିଡ଼ିଓ ସବୁ ଦେଖନ୍ତୁ, କମ୍ପିଟିସନ୍ ହେଉଛି, ଆଉ କମ୍ପିଟିସନ୍ରେ ଆମର ଭାଗ ନିଅନ୍ତୁ। ଆଜି ବି ଗୋଟେ କମ୍ପିଟିସନ୍ ହବ। ଆଜି ବି କମ୍ପିଟିସନ୍ କରିବା ଆଉ। ପଖାଳ କମ୍ପିଟିସନ୍ କରିଥିଲେ ହେଇଥାନ୍ତା ଯେ ଟିକେ ସୁଯୋଗ ନାହିଁ ଆଉ। ହଉ ଆଉ। ଆଜି ବଢ଼ିଆ ବଢ଼ିଆ ଭଲ ହେଲାଣି, ହଁ ହେଇଗଲାଣି ନା? ହଁ। ହଉ ଏଥର କାଢ଼ିଦିଅ। ଭାବୁଥିବେ ଏଇଟା ପୋଡ଼ିଗଲାଣି, ଦର୍ଶକ ମାନେ ସେ ପୋଡ଼ିନି, ଏଇଟା ମସଲାଟା ଆଉ। ମସଲାଟା ଏଇଭଳି ହବ ଆଉ, ନହେଲେ କେମିତି ହବ? ନହେଲେ କଞ୍ଚାଳିଆ ରହିବ ମାଛଟା। ହଁ ହଉ ଦିଅ କାଢ଼ ଏଥର। ଆଉ ଗୋଟେ ସାଇଡ଼୍ଟା ହେଇଛି ଆଉ କିଛି ଦେବି। ହଉ ଏଥର କ'ଣ କଢ଼ା ହେଲାଣି? ହଁ ଆମର ଏ ମାଛ ହେଇଗଲା। ହଁ ମସଲା ମାଛ ହେଇଗଲା ରେଡ଼ି। ଏଥର କାଢ଼ିଦିଅ। କୁଆଡ଼େ ଯାଉଛୁ ଜିତେ? ଧନର ହଉ ଭାଙ୍ଗିଲା। ଦେଖ ହଁ ଏବେ ଆମେ ମାଛ ଭାଜିବା। ଏଥର ମାଛ ଭଜା ହେଲା ନା? ରୋହି ମାଛର ଭଜା। ଆ ଉପରେ ଗୋଟେ କମ୍ପିଟିସନ୍ ପକେଇବା ଆଜି। ହଉ ଆଉ ଭାଜ ଭଲକିରି ଭାଜ। ଆଉ ଆମର ଭଜା ଚାଲିଛି। ଆମର ଏଇଠି ବସିଛି ଜିତେ, ଦେହ ବହୁତ ଖରାପ ତାର। ହଉ ଆଉ ଆଜି ଗୋଟେ ବର୍ବାଦ ହେଇଗଲା ଦିନଟା, ଆମେ ଟିକେ କୋଉଠି ବୁଲାବୁଲି କରିଥାନ୍ତୁ। ହଉ ବସ୍ତା ଆଉ ଭଜା ଚାଲିଛି। ଆମର ଏ ମାଛ ଭଜାଟା ହେଇଗଲା, ଏଥର କାଢ଼ିଦିଅ ଆଉ। ପୁରାଟା ହେଇଗଲାଣି, ଆଉ ଟିକେ କାଢ଼ିଦିଅ, ଆଉ କାହିଁ ଲେଟ୍ କରୁଛ। ହବ ଟିକେ ମୋଟାଳିଆ ମାଛଟା ତ। ହଉ ହେଲା ଆଉ। ହଉ ଆମର ଆଉ ଗୋଟେ ଭାରି ହେଲା ନା? ଆଉ ପକାଅ ଆଉ ଗୋଟେ ଭାରି ଆଉ। ଆଜି ତ ଆମର ପେଟ ମାଛ ବି ପଡ଼ିଲା, ଜାଗା ଅଛି ପକେଇଦେବା ଆଉ। ହଉ ଆଉ ମାଂସ ମୁଣ୍ଡ ରହିଲା ହେଇଯିବ, ସଇଲା ଆଉ। ହଉ ଦିଅ ଭାଜିଦିଅ ଆଉ। ଆମର ଏଇ ଭାରିଟା ହେଇଗଲାଣି ପାଖାପାଖି ନା ନାଇଁ? ଆଉ ଏବେ ଯାହା ଅଛି ଏତିକ ମୁଣ୍ଡ ନାଞ୍ଜ ଭଜା ହେଇଗଲେ ଆମର ଭଜା ହେଇଗଲା ଆଉ କ'ଣ। ହଉ ଦିଅ କର। ଦ୍ୱିତୀୟ ଭାରି ମାଛ କଢ଼ା ହେଇଗଲା ନା? ମାଛ କଢ଼ା ହେଇଗଲା। ଏବେ ଆମେ ପକେଇଦେବା ସେ ଯେଉଁ ମାଛକୁ। ହେଇଗଲାଣି, ମାଛ ହେଇଗଲାଣି। ହଉ ଦିଅ କାଢ଼ିଦିଅ। କାଢ଼ିଦେଇକି ମୁଣ୍ଡଟା ପକେଇଦେବ, ନାଞ୍ଜ ପକେଇଦେବ ଆଉ। ପକେଇଦେଲେ ଆମର କାମ ଫିନିସ୍। ଲାଞ୍ଜଟା ପଡ଼ିଲା ନା? ମୁଣ୍ଡ ବି ପଡ଼ିଲା। ଦୁଇଟା ମୁଣ୍ଡ କ'ଣ ଫାଳ କରିଦିଆଯାଇଛି ଆଉ। ହଉ ଦିଅ ଭାଜିଦିଅ ଆଉ। ହଁ ଭଲ ଦେଖାଯାଉଛି ଆଉ। ହଁ ହଁ
ଆଉ କ'ଣ ମାଛ ଭଜା କେତେ ଦୂର ଗଲା? ହେଇଗଲାଣି ସବୁ ପାଖାପାଖି ନା? ମାଛ ଭଜାଟା ତ ଜବରଦସ୍ତ ଦେଖାଯାଉଛି। ଆଉ ଏଥର ଆମର ତରକାରୀ ଫରକାରୀ କରିବା ଆଉ କ'ଣ ରଖିଥା ଆଉ କ'ଣ। ହଉ ଏଗୁଡ଼ା ମାଛ କଢ଼ା ହେଇଗଲା ମୁଣ୍ଡ ନାଜ ବି ହେଇଗଲା। ପୁରା ଟୋଟାଲ ମାଛ ପ୍ରାୟ ହେଇଗଲା ସବୁ। ଏଥର ଆମ କାମ ସଇଲା ଏଠି ଭଜାରେ। ଇଏ ଆମ ଜିତର ଲାଞ୍ଜ ଭଜା ତାର ଫେଭରାଇଟ୍। ହଉ ଆମର ସବୁ କ'ଣ ଖାଇବା ପାଇଁ ବଢ଼ା ହେଲାଣି? ଆମର ଏଠି ଅରୁଆ ଭାତ ହେଇଛି, ଆଉ ଇଏ ଆମ୍ବ, ଏଇଟା ହେଲା ଆମର କରାଣ୍ଡି ମାଛ ବେସର, ଡାଲି, ଆଉ ଇଏ ଆମର ଅଛି ମସଲା ମାଛ ଭଜା, ଆଉ ଇଏ ଆମର ମାଛ ବିହନ, ଆଉ ଛୋଟ ମାଛ ଭଜା ଦୁଇଟା ଦେଇଦେଇଛି ଆଉ। ଓ ବଢ଼ିଆ ହେଇଛି ଆଉ। ଖାଇବ ତାପରେ ଜିତର ମୋର ଖାଇବୁ ପଖାଳ। ହଉ ପଖାଳ ବାଡ଼େ ଆଉ। ପଖାଳ ଭାତ ଖାଇବୁ। କ'ଣ ଖାଇବା ଆରମ୍ଭ ହେଲାଣି? ହଁ ତମେ କ'ଣ ପଖାଳ ଖାଇଲ? ମୁଁ ଗରମ ଖାଇବି ଆଉ। ତମେ ପଖାଳ ଖାଅ। ମାଛ ବେସର ଭଜା, ତାପରେ ଇଏ ଛୋଟ ମାଛ ବେସର ତରକାରୀ ହେଇଛି, ସଜନା ଶାଗ, ମାଛ ବିହନ, ମାଛ ତରକାରୀଟା ବଢ଼ିଆ ହେଇଛି ଆଉ। ବଢ଼ିଆ ତରକାରୀଟା ହେଇଛି। ବଢ଼ିଆ ହଉ ଖାଅ।